ହେଲେ ମୁଁ ସଉଦା ଯୋଉ ଆଣିଥିଲି ମତେ ଲାଗୁଛି ମୁଁ କାହିଁ କୋଉଠି ଗୋଟେ କଣ ଭୁଲି ଯାଇଛି। ଘର ପାଖରେ ହେଲେଣି ଦେଖିପାରୁଥିବ ଭାଇ ମାନେ। ତ ଆଜି ମୁଁ ସକାଳୁ ବି ଭ୍ଲଗଟା ଷ୍ଟାର୍ଟ କରିଦେଇଛି। ତ ଆଜି ଆମ ଘରେ ସେମିତି ଜିନିଷ ପତ୍ର ସବୁ ଥୁଆ ହେଇଛି। ଆମ ଦୋକାନରେ ଥିଲା ଦୋକାନରେ ଦେଖିଥିବି ଜିନିଷଟା ଆଗରୁ ଯଦି ଆଉ ଏଠି ସବୁ ଜିନିଷ ଥୁଆ ହେଇଛି। ଆଉ ମୁଁ ସକାଳୁ ଏବେ ଟିଉସନରୁ ଆସିଲି ଆଉ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଆଜି ଭ୍ଲଗରେ ଏମିତି ମୋ ସହିତ ଥାଆନ୍ତୁ ଆଗକୁ ଆଉ ଦେଖିବା କଣ ହଉଛି। ତ ଚାଲନ୍ତୁ। ଏଠି ଲୁଗାପଟା ଆମ ସବୁ ଶୁଖା ହେଇଯାଇଛି। ଏଠି ଜିନିଷ ଆମ ଗେଟ୍ ଫେଟ୍ ସବୁ ଲାଗିଯାଇଛି। ଆଉ ବାହାର ଗେଟ୍ ଦେଖନ୍ତୁ କଲର ହେଇନଥିଲା ଯଦି ଆଗ ପୂର୍ବ ବ୍ଲଗ ଦେଖିଥିବେ ଏବେ ଦେଖନ୍ତୁ କଲର ହେଇଯାଇଛି। କଲର ହେଇଯାଇଛି ଏରା ସବୁ। ଆଉ ଏଠି ଆମ ଗେଟ୍ ଫେଟ୍ ସବୁ ଥୁଆ ହେଇଯାଇଛି କଲର ପାଣି ଢାଲି ଦେଇଥିଲେ ସେଟା କୋହଳିଆ ହେଇଯାଇଛି। ଆଉ ଏଇଟା ସବୁ ପୁଟି ପୁଟି ମରା ହେଇକି ସବୁ କଲର ହେଇଥିଲା। ଆଉ ଘରଟା ପୁରା ଏଇଭଳିଆ କଲର ଅଛି ଘରଟା ଦେଖନ୍ତୁ। ଘରଟା ଏଇ କଲର ଟା ଛାଡି ଯାଇଛି ଟିକେ ଟିକେ। ଏଇଠି ଟେବୁଲ ଟା ପଡିଛି। ଆଉ ଏବେ ମାନେ ମୁଁ ଯିବି ଦୋକାନ ଟିକେ କଣ ସଉଦା ପତ୍ର ଆଣିବି। ଆମର ଯିବେ ମାଛ ତରକାରୀ କଣ ହଉଛି। ଆଉ ଆପଣଙ୍କ ସହିତ ବ୍ଲଗରେ ପୁରା ସେୟାର କରିବି କଣ କଣ ସବୁ ହଉଛି ଆମର ଆଜି। ଖରା ପୁରା ଅଲଗା ଦଉଛି ସକାଳୁ ହେଲେ ମାନେ ଏଇ ଯୋଉ ଚୁଟି ଟା ମୁଁ କାଟିଥିଲି ମାନେ ଯେତେବେଳେ ଫାଷ୍ଟ ଆମ ସ୍କୁଲରେ ସେମିତି ସାର୍ ଜଣେ କହିଲେ ଏଇଟା ତୁ ଆର୍ମି କଟ୍ କାଟୁଛୁ ନା କଣ? ମୁଁ ସେଇଭଳିଆ କହିଲି ମୁଁ କହିଲି ସାର୍ ଆର୍ମି କଟ୍ କଣ ପାଇଁ କାଟିବି ଚୁଟି ତ ଘର ଭିତରଟା ଅନ୍ଧାର ଜଣା ପଡିଲା ସେଥିପାଇଁ ଲାଇଟ୍ ଟା ଦେଇ ଦେଇଛି। ଘର ପୁରା ଏଇଭଳିଆ ହେଇକି ପଡିଛି। ଏଇ ଫ୍ୟାନ ଟା ଆଉ ଏଠି ମୋ ଆଇମା ବସିଛି। ଆଉ ସେପଟେ ରୋଷେଇ ଘରେ କଡେଇରେ କଡେଇ ତ ଇଏ ଅବିକା ଦେଖା ରୋଷେଇ ଘରେ କଣ ଚାଲିଛି ବୋଧେ ଗୋଟେ ଖାଇ ପିଇ ଟା ସେଟା ପଡିକି ଅବିକା କଣ ତେଲ ଫେଲ ପଡିଛି। ମାଛ ଏଠି ଅଛି ମାଛ ଧୁଆ ହେଇକି ରଖା ହେଇଛି ହଳଦୀ ହଳଦୀ ଗୋଳା ହେଇଛି। ଡାଇରେକ୍ଟ ଇଏ ହେଇକି ସେଠି ତାପରେ ମୋ ମାମା ଆଇଲା ଖୁଆଉଛି ସବୁବେଳେ ଖାଲି। ଆଉ ଏଠି ମୋ ମାମା ଯୋଉ କହିଲା ଦେଖ ଏଠି ତେଲ ବସିଯାଇଛି ଗ୍ୟାସ ଟା ମୁଁ ଟିକେ କମେଇବି ବୋଲି ଭାବୁଛି। ଆଉ ଏଠି କମଉଛି ଗ୍ୟାସ ଟା ଟିକେ ଆଉ ଗ୍ୟାସ ଟା କମେଇଦେଲି ଟିକେ ଜଷ୍ଟ ଖାଲି ମାନେ କମେଇଦେଲି କଣ ଇଏ ଲାଗୁଛି କାଳେ ଲିଭିଯିବ ଯିବ। ଆଉ ଏପଟେ ଚା ସକାଳେ ବୋଧେ ଚା ଯୋଉ ହେଇଥିଲା ଥିଲା ଏଠି ଭାତ ବସିଛି। ଆଉ ଏପଟେ ତ ମାଛ ଅଛି। ମାଛଟା ଏପଟେ ମାଛ ଅଛି ଆପଣମାନେ ଦେଖୁଥିବେ। ମାଛ ଉପରେ ଅନେକ କିନ୍ତୁ ମୁଁ ଏତେ ମାଛ ଫାଛ ଖାଏନି। ପଖାଳ ଏଇଟା ପଖାଳ ଥୁଆ ତ ମୁଁ ଏବେ ଟିକେ ଗ୍ୟାସ ଟା ବନ୍ଦ କରିବି ବୋଲି ଭାବୁଛି। ଗ୍ୟାସ ଟା ବନ୍ଦ କରିବା ଚାଲନ୍ତୁ। ତ ହେ ଗାଇସ୍ ଗ୍ୟାସ ଟା ବନ୍ଦ କରିବି ବୋଲି ଭାବି ଲିଭେଇ ଦେଲି ପୁରା ଟୋଟାଲି ବନ୍ଦ ହେଇଗଲା। ହଉ ଏଇ ଗ୍ୟାସ ଏପଟେ ମାମା ପଚାରି କହୁଛି ଗ୍ୟାସ ଟା କେମିତି ବନ୍ଦ ହେଲା। ମୁଁ କହିଲି ଆଉ ବନ୍ଦ ହେଇଗଲା ଆଉ ଗୋଟେ ହାତରେ ଫୋନ ଧରିଛି ନା କ୍ୟାମେରା ବନ୍ଦ ହେଇଗଲା। ଅବିକା ଏଟାକୁ ଟିକେ ଲଗେଇଦବା। ତ ଏଟା ଲଗେଇଦବା ଲାଇଟର ଟା ଆଣିକି ଚାଲ ଗ୍ୟାସ ଅନ୍ କଲି ଟିକେ ହଁ ତ ଲାଇଟ ଟା ମାରିଦବା। ହଁ ଟିକେ ଲଗେଇଦବା ଲାଇଟର ଟା ନା ତାପରେ ଲାଇଟ ଲଗେଇ ସାରିଲା ପରେ ତେଲ ଟା ଆଣିକି ବସେଇଦବା କାଳେ ଗଳି ଗୁଳା ପଡିବ ଟିକେ ଖାଇ ପିଇ ଟା ଦେଖିକି ଟିକେ ବସେଇଦବା। ଇଆଡେ ତେଲ ଟା ବି ପୁରା ଗରମ ମାନେ ହେଇନଥିଲା ନା ମାଛ ଫାଛ ଛଣା ଯିବ। ତ ମାମା ଏଠି ଅନେଇଛି କହୁଛି ମାନେ ପଇସା ପତ୍ର ନେଇକି ଯିବି ଟିକେ ସଉଦା ଆଣିବି ମାମା କହୁଛି। ତ କଣ ସଉଦା ଆଣିବି ମାମା ଏଠି କହୁଛି। ତାପରେ ମୁଁ ଯାଇକି ଏଠି ସଉଦା ନେଇକି ଆସିବି। ସଉଦା ଆଣିବାକୁ ବେଷ୍ଟ ଚଏସ୍ ଆଉ ଏବେ ମୁଁ ଘରୁ ବାହାରି ଯାଉ ସଉଦା ଆଣିବି। ଆଉ ପଇସା ବି ନେଇକି ଆସିଛି 150 ଟଙ୍କା ଆଣିଛି। କଣ ଆଣିବି ପାଖରୁ ଆଣିଲେ ତ ଟିକେ ଅଧିକ ରେଟ୍ ପଡିବ ଯେହେତୁ ସେଥିପାଇଁ ମୁଁ ଯାଉଛି ସେଠୁ ଆଣିବି। ତ ଚାଲନ୍ତୁ ଯିବୁ। ଆସିକି ଘର ପାଖରେ ହେଇଯାଇଛି ହେଲେ ମୁଁ ସଉଦା ଯୋଉ ଆଣିଥିଲି ମତେ ଲାଗୁଛି ମୁଁ କାହିଁ କୋଉଠି ଗୋଟେ କଣ ଭୁଲି ଯାଇଛି। ଘର ପାଖରେ ହେଲେଣି ଦେଖିପାରୁଥିବ ଭୁଲି ଯାଇଛି ମତେ ଲାଗୁଛି କୋଉଠି କଣ କିଛି ମୁଁ ଆଣିଛି ଭୁଲି ଯାଇଛି। ତ ଚାଲନ୍ତୁ ଆଗେ ଦେଖିବା ଘରେ ପଚାରିବା କଣ କହୁଛନ୍ତି। ମୁଁ ବାହାରକୁ ଆଇଲି ଯେ ମୁଁ କଣ କହିଲେ ଯାହା ସବୁ ସଉଦା ଆଣିଥିଲି ସବୁ ଠିକ ଠାକ ଆଣିଛି। ଆମ ଘରେ ଭାବୁଛନ୍ତି ଯେ ମୁଁ ଏ ଭିଡିଓ କରିବା ନାଁରେ ଭୁଲି ଯାଉଛି। ତ ସବୁ ଠିକ ଠାକ ଆଣିଛି ବାସ୍ ଖାଲି ଅବିକା ମାଛ ଭଜ କଣ ଭଜା ହେଲାଣି ଚାଲନ୍ତୁ ଦେଖିବା କଣ କେତେ ହେଲାଣି ଚାଲନ୍ତୁ। ତ ଅବିକା ମୁଁ ଘର ଭିତରକୁ ଯାଉଛି। ଏଠି ମାମା ବସିକି କଥାବାର୍ତ୍ତା ହଉଛନ୍ତି। ଆଉ ସେପଟେ ମୋ ଆଇମା ଯିଏ ମାନେ ମୋ ମାର ବୋଉ ତା ମାମା ସିଏ ଆଇମା ସିଏ ମାଛ ଛାଣୁଛି। ଆଉ
ସେଠି ମାଛଟା କେବଳ ଛାଣିକି ଖୋଲୁଛି ଦେଖ ମାଛଟା ପୁରା ତେଲରେ ଛାଣି ହେଇଗଲାଣି ଖାଲି ବାସ୍ ତେଲ ଆଉ ଟିକେ ଆହୁରି 2 ଭାରି ଖଣ୍ଡେ ହେବ ଛାଣି ହେଇଯିବ ତାପରେ ତାକୁ ତରକାରୀ କରାଯିବ ଏଇଟା ଛଣା ଯାଉଛି ଏଇଟା ଟିକେ ଆପଣ ଇଏ ହେବ ଟିକେ ସ୍ପିଡ଼ କରିଦେଉଛି ଏଇଟା ତ ତାପରେ ଭିଡ଼ିଓଟା ସ୍ପିଡ଼ ହେଇଥିଲା ଆପଣ ଦେଖିଥିବେ ଏଠି ବୋଉ ତାପରେ ଆଣିକି ମାଛଟା ଭାଜୁଛି ଆଉ ଗୋଟେ ଭାରି ମାନେ ମାଛ ଯୋଉଟା ଭଜା ଚାଲିଛି ଏପଟେ ଅଲଗା ଥୁଆ ହେଇଛି ମାନେ ଏତିକି ମାଛ ଭଜା ଅଛି ଇଏ ହେବ ଏଇଟା ମାଛ ନାଁଟା ମାଛ ନାଁଟା ମାନେ ନାଲିବରେଇ ମାଛ ହଁ ନାଲିବରେଇ ମାଛଟା ଏଟା ଛଣା ଚାଲିଛି ଆଉ ଏଠି ବୋଉ ଗୋଟେ ପରେ ଗୋଟେ ଆଣି ପକଉଛି କାରଣ ଗୋଟେ ପଟେ ଚୁଲାରେ ହିଁ ଭଜା ଚାଲିଛି ନା ତ ହଠାତ୍ କିନା ମୁଁ ବ୍ଲଗରେ କହିନଥିଲି ଆମେ ଟିକେ ଆଗ ଛକ ଯୋଉଟା ଟିକେ ଯାଉଛୁ ଟିକେ ଜଳଖିଆ ଆଣିବୁ ତ ଚାଲନ୍ତୁ ଟିକେ ଯିବା ଜଳଖିଆ ନେଇକି ଆସିବା ଆଗ ଛକରୁ ତ ହେ ଗାଇସ୍ ଆଉ ଜଳଖିଆ ନେଇକି ମୁଁ ଆସିଗଲି ଦେଖ ଜଳଖିଆ ଆଉ ଚାଲନ୍ତୁ ଆକୁ ଖାଇବା ଆଉ ଚାଲନ୍ତୁ ମାମାକୁ ଦେଇ ସାରିବା ଆଗେ ଦେଖିବା ରୋଷେଇ ଘରେ ମାମା ଏଠି କ'ଣ କରୁଛି ଚା କରୁଛି ଅମୁଲ ଚିରିକି ପକଉଛି ଚା କରିବ ବୋଲି ଆଉ ବୋଉ ଏଠି ତାର କ'ଣ ଖୋଜୁଛି ଆଣିବ ବୋଲି ତାଟିଆ ଥାଳିଆ ଦେଲା ମୋତେ ମାନେ ମୁଁ ଜଳଖିଆ ଖାଇବା ପାଇଁ ତାଟିଆ ଥାଳିଆ ମୋତେ ଦେଲା ମୁଁ ଜଳଖିଆ ମୁଁ ଯାଉଛି ଏକା ସବୁ ଖାଇଦେବି ମୁଁ ଭାବୁଛି ମୁଁ କହୁଛି ଏକା ସବୁ ଖାଇଦେବି ଚାଲ ତାଟିଆ ଥାଳିଆଟାକୁ ରଖିବା ରଖିକି ଜଳଖିଆଟା ବଢ଼ିଆ ମୋତେ ତ ବାଢ଼ିବାକୁ ଭଲ ଲାଗିବନି ମୁଁ ଯାଉଛି ମୋ ବୋଉକୁ କହିବି ବାଢ଼ି ଦେବ ମାନେ ମୋ ଆଇମାକୁ କହିବି ବାଢ଼ି ଦେବ ମୁଁ ତାକୁ ବୋଉ ବୋଲି ଡାକେ ଆଉ ଚାଲ ତାକୁ କହିବା ବାଢ଼ି ଦେବ ଦେଖିବା ଆଉ ଦେ ଟିକେ ବାଢ଼ି ଦେ ଟିକେ ବାଢ଼ି ଦେ ମୁଁ ଏରା ବାଢ଼ି ପାରିବିନି ଦେ ଆଣେ ହେରା କିଏ ବାଢ଼ିବ ମୋର ଦେ ଟିକେ ବାଢ଼ି ଦେ ଏବେ ବାଢ଼ିବ ମୋ ଦେ ବାଢ଼େ ଟୋଟାଲ ହେରା 5 ଟଙ୍କିଆ ଜିନିଷ ଏରା କେତେଟା 6ଟା ଆସିବ 40 ଟଙ୍କାରେ ଜଳଖିଆ ଆଣିଲି କିନ୍ତୁ 6ଟା ଆସିବ କାରଣ 5 ଟଙ୍କିଆ ଜିନିଷ ନା କେତେ ଖଟରେ ଏଠି ଶୋଇଛି ଆଉ ଜଳଖିଆ ଖାଇକି ଆଇଲି ଆଉ ମାଛ କ'ଣ ଚାଲିଛି ଯାଇକି ଦେଖିବା ତ ଏଇଠି ଶୋଇଛି ତ ଚାଲନ୍ତୁ ମାଛ କ'ଣ ଚାଲନ୍ତୁ ଦେଖିବା ଶୋଇକି ଉଠିଲି ଆଉ ଏତେବେଳେ ତ ଶୋଇଥିଲି ଆଉ ମାନେ ଅବିକା କ'ଣ ହେଇଛି ଘରେ କ'ଣ କରୁଛନ୍ତି ମୁଁ ଜାଣିନି ଯାଉଛି ଟିକେ ଗାଧେଇ ପଡ଼ିବା ବହୁତ ଇଏ ଲାଗୁଛି ଗରମ ବି ଆଜି ବହୁତ ଅଛି ତ ଟାୱେଲ ଡ୍ରେସ୍ ନେଇଯିବା ଗାଧେଇବାକୁ ଯିବା ଚାଲ ଟିକେ ବାହାରକୁ ଯିବା ଗାଧେଇବାକୁ ଚାଲ ମାନେ ଗଞ୍ଜି ପିନ୍ଧି ପୁରା ଫ୍ରେଶ ହେଇଗଲେଣି ଚୁଟି ଫୁଟି ଦେଇ ସାରିଲେଣି ଆଉ ଏଠି ମାମା ସବୁ ମୋ ଆଈ ମାରିଆ ଖାଇବେ ବୋଲି ଭାତ ବାଢ଼ିଛନ୍ତି ଏଠି କ'ଣ ଅଛି ଫାଷ୍ଟ ଦେଖିଦିଅନ୍ତୁ ମାଛ ତରକାରୀ ଭାତ ଏଠି ଲୁଣ ରସୁଣ ଅଛି କଲରା ଭଜା ଖଡା ଅଛି ପାଣି ଫାଣି ଅଛି ଆଉ ଚାଲ ଏବେ ମୋରି କଢା ଖାଇବା ତ ଏଠି ମାଛ ତରକାରୀ ଆଉ ଭାତ ଆଉ କଲରା ଆଳୁ ଭଜା ଅଛି ଆଉ ଚାଲ ଏଟାକୁ ଖାଇବା ତ ଖାଇବା ସେଠି ପାଣି ଥୁଆ ଦେଇକି ପଳେଇଛି ମୋ ଆଈମା ତ ଖାଇବା ଉପରେ ଆଉ ଲେଟ୍ କରିବା କ'ଣ ପାଇଁ ମାଛ ଏତେ ମୋତେ ଭଲ ଲାଗେନି ତଥାପି ମୁଁ ଆଜି ଖାଇବି କିନ୍ତୁ ତରକାରୀଟା ମୋତେ ଆଜି ପାଇଁ ଭଲ ଲାଗେ ଭଳିଆ ଲାଗୁଛି ଭାତଟା ଫାଷ୍ଟ ଟିକେ କରିଦେବା କରିକି ତାପରେ ଖାଇବା ତାପରେ କଲରା ଭଜାଟା ଇଏ ହେଲାଣି କଲରା ଭଜାଟା ଟିକେ ଇଏ କରିଦେବା କାରଣ କଲରା ଗୋଳେଇ ଖାଇଦେବି ପିତା ହେଇଯିବ ପାଟି ମୋତେ ଖାଏନି କିନ୍ତୁ କଲରାଟା ଖାଇବା ଭଲ ଚାଲ ମାଛଟା ଟିକେ ତ ଏଠି ଖାଇବା ମାଛ ଖାଇଲେଣି ଆଉ ଭାତ ଦେଖି ଖାଇଲେଣି ଆଉ ଏଇଟା ଏଇ ଯେଉଁ ଏଇଠି ଏଇ ବ୍ଲଗ୍ଟା ସରୁଛି ତ ବାଏ ବାଏ।